ନମସ୍କାର, ମୁଁ ପ୍ରମୋଦ ରାଉତ, ଓଡ଼ିଆ language, literature and grammar YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଓଡ଼ିଆ ବାକ୍ୟ ବିଚାର ଉପରେ ପର୍ଯ୍ୟବସିତ ଏବଂ ଏହା ମୁଖ୍ୟତଃ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏ ଭିଡ଼ିଓରେ ଆମେ ବାକ୍ୟର ସଂଜ୍ଞା ବିଷୟରେ ଆଲୋଚନା କରିବା। ବାକ୍ୟର ସଂଜ୍ଞା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ କେତେକ ଉଦାହରଣ ଦେଖିନେବା। ଯଥା କ, ଅରୁଣ କାଲି, ଏ ଉକ୍ତିଟି ଅସମ୍ପୂର୍ଣ୍ଣ ମନେ ବୋଧ ମନେ ହେଉଛି। ଖ, ଗଛରେ ଚଢ଼ି, ଏ ଉକ୍ତିଟି ମଧ୍ୟ ଅସମ୍ପୂର୍ଣ୍ଣ ମନେ ହେଉଛି ଏବଂ ଗ, ଆମ୍ବ ତୋଳିଥିଲା, ଏ ଉକ୍ତିଟି ମଧ୍ୟ ଅସମ୍ପୂର୍ଣ୍ଣ ବୋଧ ମନେ ହେଉଛି। ତେଣୁ କ, ଖ ଏବଂ ଗ ଯେଉଁ ତିନୋଟି ଉକ୍ତି ଦିଆଯାଇଛି, ଏ ତିନୋଟି ଯାକ ଉକ୍ତି ଅସମ୍ପୂର୍ଣ୍ଣ ବୋଧ ମନେ ହେଉଛି। ଯଦି ଏହି ତିନୋଟି ଉକ୍ତିକୁ ଆମେ ଯୋଡ଼ିଦେବା, ଯଥା କ ଯୁକ୍ତ ଖ ଯୁକ୍ତ ଗ, ତାହେଲେ ପୂର୍ଣ୍ଣାଙ୍ଗ ଉକ୍ତିଟି ହେବ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏହା ଏକ ପୂର୍ଣ୍ଣାଙ୍ଗ ଉକ୍ତି ଏବଂ ଏହି ଉକ୍ତିରେ ଏକ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ ପାଉଛି। ଏହି ପୂର୍ଣ୍ଣାଙ୍ଗ ଉକ୍ତିଟିରେ ଆମେ ଯଦି ଲକ୍ଷ୍ୟ କରିବା, ଏଥିରେ ଛଅଟି ପଦ ରହିଛି, ଯଥା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଇଏ ହେଉଛି ଛଅଟି ପଦ। ପଦ କାହିଁକି ଆମେ କହୁଛେ ନା, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର କରାଯାଏ, ତାହାକୁ ଆମେ ପଦ ବୋଲି କହୁ। ତେଣୁ ଉପରୋକ୍ତ ଯେଉଁ ବକ୍ତବ୍ୟଟିରେ ଛଅଟି ପଦ ରହିଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଉଦାହରଣକୁ ଯିବା। ପ୍ରଶ୍ନ, ତୁମେ ଖାଇଛ? ଉତ୍ତର ଆସୁଛି ହଁ। ଏଇ ଯେଉଁ ହଁ ଏବଂ ପୂର୍ଣ୍ଣଚ୍ଛେଦ ସେଠି ରହିଛି, ଏହା ଗୋଟିଏ ପଦରେ ବାକ୍ୟର ପରିସମାପ୍ତି ଘଟିଛି। ପ୍ରଥମ ଉଦାହରଣରେ ଛଅଟି ପଦରେ ଗୋଟିଏ ପୂର୍ଣ୍ଣାଙ୍ଗ ଉକ୍ତି ପ୍ରକାଶ ପାଇଲା ଏବଂ ଦ୍ୱିତୀୟ ଉଦାହରଣରେ ଗୋଟିଏ ପଦରେ ମଧ୍ୟ ପୂର୍ଣ୍ଣାଙ୍ଗ ଉକ୍ତି ପ୍ରକାଶ ପାଉଛି। ତେଣୁ ବାକ୍ୟର ସଂଜ୍ଞା ଯଦି ଆମେ ଆଲୋଚନା କରିବା, ତାହେଲେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ବାକ୍ୟ ହୁଏ। ଯଥା ଏକ ଏକ ପଦ, ଦ୍ୱିତୀୟ ଉଦାହରଣରେ ହଁ ହେଉଛି ଏକ ପଦ ଏବଂ ହଁକୁ ନେଇ ଗୋଟିଏ ବାକ୍ୟ ମଧ୍ୟ ସେଠି ଗଠନ କରାଯାଇଛି। ଏବଂ ଏକାଧିକ ପଦ ହେଉଛି କୋଉଠି ନା, ଉପର ଯେଉଁ ଆମେ ଆଲୋଚନା କଲେ, ଉପର ଉଦାହରଣଟି, ପ୍ରଥମ ଉଦାହରଣଟି, ସେଠି ଛଅଟି ପଦ ରହିଛି। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଠି ଛଅଟି ପଦ ରହିଛି, ଯାହା ଏକାଧିକ ପଦ ବୋଲି ଆମେ କହୁଛେ ଏବଂ ଉପର ଉଦାହରଣ ଏବଂ ତଳ ଉଦାହରଣ, ଦୁଇଟି ଉଦାହରଣରେ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ତେଣୁ ଏହାକୁ ସେଥିପାଇଁ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା ଏକ ବାକ୍ୟ ଏବଂ ହଁ ମଧ୍ୟ ଏକ ବାକ୍ୟ ରୂପେ ଗ୍ରହଣ କରାଯାଉଛି। ତେଣୁ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ, ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ବାକ୍ୟ ହୁଏ। ଏହା ଥିଲା ବାକ୍ୟର ସଂଜ୍ଞା ଉପରେ ଏକ ଭିଡ଼ିଓ। ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।